ହ୍ୟାଲୋ ଏଭ୍ରିୱାନ୍, ଶାସନ ବିକେ 09 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀକୁ ନେଇ କିଛି ପ୍ରଶ୍ନ ଓ ଉତ୍ତର ରହିଛି। ପ୍ରଥମ ପ୍ରଶ୍ନ ରହିଛି, ଲାବଣ୍ୟବତୀ କାବ୍ୟର ରଚୟିତା କିଏ? ଅପସନ୍ ଅଛି ଧନଞ୍ଜୟ ଭଞ୍ଜ, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ବଳଦେବ ରଥ। ଉତ୍ତର ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କାବ୍ୟର ରଚୟିତା। ପରବର୍ତ୍ତୀ ପ୍ରଶ୍ନ ଅଛି, ଲାବଣ୍ୟବତୀ କାବ୍ୟର ଆରମ୍ଭରେ କାହାର ସ୍ତୁତିଗାନ କରାଯାଇଛି? ଅପସନ୍ ଅଛି ଶ୍ରୀ ଜଗନ୍ନାଥ, ବ୍ରହ୍ମା, ଶ୍ରୀରାମଚନ୍ଦ୍ର, ଶିବ। ଉତ୍ତର ଶ୍ରୀ ରାମଚନ୍ଦ୍ରଙ୍କର। ପରବର୍ତ୍ତୀ ପ୍ରଶ୍ନ ଅଛି, ଲାବଣ୍ୟବତୀ କାବ୍ୟରେ କେତେ ଗୋଟି ଛାନ୍ଦ ରହିଛି? ଅପସନ୍ ଅଛି 48, 35, 45, 32। ଉତ୍ତର 48 ଗୋଟି ଛାନ୍ଦ ଲାବଣ୍ୟବତୀ କାବ୍ୟରେ ରହିଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ଲାବଣ୍ୟବତୀର ନାୟକ କିଏ? ଅପସନ୍ ଅଛି ଚନ୍ଦ୍ରଭାନୁ, ବିଶ୍ୱାନନ୍ଦ, ଶୁଭଙ୍କର, ପୁଷ୍ପକେତୁ। ଉତ୍ତର ଚନ୍ଦ୍ରଭାନୁ ଲାବଣ୍ୟବତୀର ନାୟକ। ପରବର୍ତ୍ତୀ ପ୍ରଶ୍ନ ଅଛି, ଚନ୍ଦ୍ରଭାନୁର ପୂର୍ବ ନାମ କ'ଣ? ଅପସନ୍ ଅଛି ଚନ୍ଦ୍ରକର, ପ୍ରଭାକର, ଶୁଭଙ୍କର, ପୁଷ୍ପକେତୁ। ଉତ୍ତର ପ୍ରଭାକର ଚନ୍ଦ୍ରଭାନୁର ପୂର୍ବ ନାମ। ପରବର୍ତ୍ତୀ ପ୍ରଶ୍ନ ଅଛି, ନାୟିକା ଲାବଣ୍ୟବତୀର ପୂର୍ବ ନାମ କ'ଣ? ଅପସନ୍ ଅଛି ବାଞ୍ଛାବତୀ, ରସଲେଖା, ମୌନାବତୀ, ଇଚ୍ଛାବତୀ। ଉତ୍ତର ବାଞ୍ଛାବତୀ ନାୟିକା ଲାବଣ୍ୟବତୀର ପୂର୍ବ ନାମ। ପରବର୍ତ୍ତୀ ପ୍ରଶ୍ନ, ବାଞ୍ଛାବତୀ କାହାର ମାନସକନ୍ୟା? ଅପସନ୍ ଅଛି ପାର୍ବତୀ, ବିମଳା, ଲକ୍ଷ୍ମୀ, ସୀତା। ଉତ୍ତର ପାର୍ବତୀଙ୍କର ମାନସକନ୍ୟା ବାଞ୍ଛାବତୀ। ପରବର୍ତ୍ତୀ ପ୍ରଶ୍ନ ଅଛି, ଲାବଣ୍ୟବତୀ କେଉଁ ଦେଶର ରାଜକନ୍ୟା? ଅପସନ୍ ଅଛି ସିଂହଳ, ବିରାଟ, କର୍ଣ୍ଣାଟ, ମାଳବ। ଉତ୍ତର ସିଂହଳ ଦେଶର ରାଜକନ୍ୟା ଲାବଣ୍ୟବତୀ। ପରବର୍ତ୍ତୀ ପ୍ରଶ୍ନ ଅଛି, ଚନ୍ଦ୍ରଭାନୁ କେଉଁ ଦେଶର ରାଜକୁମାର? ଅପସନ୍ ଅଛି ସିଂହଳ, ମଗଧ, କର୍ଣ୍ଣାଟ, ମାଳବ। ଉତ୍ତର କର୍ଣ୍ଣାଟ ଦେଶର ରାଜକୁମାର ଚନ୍ଦ୍ରଭାନୁ। ପରବର୍ତ୍ତୀ ପ୍ରଶ୍ନ ଅଛି, ଚେତି ଚତୁରୀ ଚାହିଁଲା ନିଶି ନାଶେ ପାଶେ ନାହିଁ ଦିବ୍ୟ ତରୁଣ, ଏହା କେଉଁ କାବ୍ୟରୁ ଆନୀତ? ଅପସନ୍ ଅଛି ଲାବଣ୍ୟବତୀ, ପ୍ରେମସୁଧାନିଧି, କଳାକୌତୁକ, ରସଲେଖା। ଉତ୍ତର ଏହା ଲାବଣ୍ୟବତୀ କାବ୍ୟରୁ ଆନୀତ। ପରବର୍ତ୍ତୀ ପ୍ରଶ୍ନ ଅଛି, ମୂର୍ତ୍ତିମନ୍ତ କରି ମୃଦୁ ଗୀତ ବିଚାରଇ ଏଣୁ କରୁଥିବ ଅଳଙ୍କାର ଯୁକ୍ତ ହୋଇ, ଏହା ଲାବଣ୍ୟବତୀର କେଉଁ ଛାନ୍ଦରେ ଉଲ୍ଲେଖ ରହିଛି? ଅପସନ୍ ଅଛି ପ୍ରଥମ, ଅଷ୍ଟମ, ଚତୁର୍ଥ, ଦଶମ। ଉତ୍ତର ପ୍ରଥମ ଛାନ୍ଦରେ ଉଲ୍ଲେଖ ରହିଛି। ପ୍ରଶ୍ନ ଅଛି, ଲାବଣ୍ୟବତୀ କାବ୍ୟର ପ୍ରଥମ ଛାନ୍ଦ କେଉଁ ରାଗରେ ରଚିତ? ଅପସନ୍ ଅଛି ରାମକେରି, ନଳିନୀଗୌଡ଼ା, ସର୍ବଯମକ, ଚୋଖୀ। ଉତ୍ତର ନଳିନୀଗୌଡ଼ା ରାଗରେ ଲାବଣ୍ୟବତୀ କାବ୍ୟର ପ୍ରଥମ ଛାନ୍ଦ ରଚିତ। ପରବର୍ତ୍ତୀ ପ୍ରଶ୍ନ ଅଛି, ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟଗ୍ରନ୍ଥରେ ନାୟିକାର ସଖୀମାନଙ୍କ ନାମକରଣ ନିଜ ଗ୍ରନ୍ଥଗୁଡ଼ିକର ନାମ ଅନୁସାରେ କରିଛନ୍ତି? ଅପସନ୍ ଅଛି ଲାବଣ୍ୟବତୀ, ପ୍ରେମସୁଧାନିଧି, କଳାକୌତୁକ, ରସଲେଖା। ଉତ୍ତର ଲାବଣ୍ୟବତୀର କାବ୍ୟଗ୍ରନ୍ଥର ଅନୁସାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ, ଏହା ଲାବଣ୍ୟବତୀର କେଉଁ ଛାନ୍ଦ ଅନ୍ତର୍ଗତ? ଅପସନ୍ ଅଛି ଦଶମ ଛାନ୍ଦ, ଅଷ୍ଟମ ଛାନ୍ଦ, ନବମ ଛାନ୍ଦ, ଷଷ୍ଠ ଛାନ୍ଦ। ଏହାର ସଠିକ୍ ଉତ୍ତର ଷଷ୍ଠ ଛାନ୍ଦ ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନ ଅଛି, ଲାବଣ୍ୟବତୀ କାବ୍ୟ ପ୍ରଭାବରେ କେଉଁ କାବ୍ୟଟି ରଚିତ? ଅପସନ୍ ଅଛି ସୁଲକ୍ଷଣା, ରସନିଧି, ଚନ୍ଦ୍ରକଳା, ରସଲେଖା। ଉତ୍ତର ସୁଲକ୍ଷଣା କାବ୍ୟଟି ଲାବଣ୍ୟବତୀ କାବ୍ୟ ପ୍ରଭାବରେ ରଚିତ। ପରବର୍ତ୍ତୀ ପ୍ରଶ୍ନ ଅଛି, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରବରକୁ ଆନନ୍ଦ କରିବ ସେ, ଏହା ଲାବଣ୍ୟବତୀର କେଉଁ ଛାନ୍ଦରେ ଉଲ୍ଲେଖ ରହିଛି? ଅପସନ୍ ଅଛି ଦଶମ ଛାନ୍ଦ, ଅଷ୍ଟମ ଛାନ୍ଦ, ନବମ ଛାନ୍ଦ, ପ୍ରଥମ ଛାନ୍ଦ। ଉତ୍ତର ପ୍ରଥମ ଛାନ୍ଦରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ପ୍ରଶ୍ନ ଅଛି, ତାରକ ମନ୍ତ୍ର ପରସାଦେ ମୋହର କବି ପଣଉଦେ, କବି ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରେ ଉଲ୍ଲେଖ କରିଛନ୍ତି? ଅପସନ୍ ଅଛି 12 ଛାନ୍ଦ, 25 ଛାନ୍ଦ, 32 ଛାନ୍ଦ, 16 ଛାନ୍ଦ। ଏହାର ସଠିକ୍ ଉତ୍ତର 16 ଛାନ୍ଦରେ। ପରବର୍ତ୍ତୀ ପ୍ରଶ୍ନ ଅଛି, ଧନଞ୍ଜୟ ଭଞ୍ଜଙ୍କ ରତ୍ନମଞ୍ଜରୀ କାବ୍ୟ ସହ କେଉଁ କାବ୍ୟର ସାମ୍ୟ ରହିଛି? ଅପସନ୍ ଅଛି ସୁଲକ୍ଷଣା, ଲାବଣ୍ୟବତୀ, ଚନ୍ଦ୍ରକଳା, ରସପଞ୍ଚକ। ଉତ୍ତର ଲାବଣ୍ୟବତୀ କାବ୍ୟର ସାମ୍ୟ ରହିଛି ରତ୍ନମଞ୍ଜରୀ କାବ୍ୟ ସହ। ପରବର୍ତ୍ତୀ ପ୍ରଶ୍ନ ଅଛି, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଲାବଣ୍ୟବତୀ କାବ୍ୟର ଏହି ପଦଟି କେଉଁ ଅଳଙ୍କାରରେ ସମୃଦ୍ଧ? ଅପସନ୍ ଅଛି ସର୍ବଯମକ, ଆଦ୍ୟ ଯମକ, ପ୍ରାନ୍ତ ଯମକ, ମଧ୍ୟ ଯମକ। ଏହାର ସଠିକ୍ ଉତ୍ତର ସର୍ବଯମକ ଅଳଙ୍କାରରେ ସମୃଦ୍ଧ। ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ, ଲାବଣ୍ୟବତୀର ଏହି ପଦଟି କେଉଁ ଅଳଙ୍କାର? ଅପସନ୍ ଅଛି ଅନୁପ୍ରାସ, ରୂପକ, ଯମକ, ଶ୍ଲେଷ। ଏହାର ସଠିକ୍ ଉତ୍ତର ଯମକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ ଅଛି, ପରଦ୍ରବ୍ୟ ପରସ୍ତ୍ରୀ ହରଣକୁ ଲେଖୁ ଶୁଭ କରିତହୁଁ ମରଣକୁ, ଏହି ପଦଟି କେଉଁ କାବ୍ୟରୁ ଆନୀତ? ଅପସନ୍ ଅଛି ଲାବଣ୍ୟବତୀ, ପ୍ରେମସୁଧାନିଧି, କଳାକୌତୁକ, ରସଲେଖା। ଉତ୍ତର ଏହି ପଦଟି ଲାବଣ୍ୟବତୀ କାବ୍ୟରୁ ଆନୀତ। ପରବର୍ତ୍ତୀ ପ୍ରଶ୍ନ ଅଛି, ଦେଖି ନବ କାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତ ସ୍ମରି, ଲାବଣ୍ୟବତୀ କାବ୍ୟର ଏହି ପଦଟି କେଉଁ ଅନୁପ୍ରାସ ଅଳଙ୍କାର? ଅପସନ୍ ଅଛି ଲାଟ୍ୟାନୁପ୍ରାସ, ଆଦ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ, ଛେକାନୁପ୍ରାସ। ଉତ୍ତର ଛେକାନୁପ୍ରାସ ଅନୁପ୍ରାସ ଅଳଙ୍କାର। ପ୍ରଶ୍ନ ଅଛି, ମଳୟ ଶିଖରୀ ଶିରୀ ଚୋରି କରି ବହିଲାଣି ମନ୍ଦ ସମୀର, ସୁମନାଙ୍କ ବାସ ଚୋରାଇ ନେବଟି ବୋଲି କହିଲାଣି ଭ୍ରମର, ଏହା ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରୁ ଆନୀତ? ଅପସନ୍ ଅଛି 22 ଛାନ୍ଦ, ପଞ୍ଚମ ଛାନ୍ଦ, 32 ଛାନ୍ଦ, 16 ଛାନ୍ଦ। ଏହାର ସଠିକ୍ ଉତ୍ତର ପଞ୍ଚମ ଛାନ୍ଦରୁ ଆନୀତ। ପରବର୍ତ୍ତୀ ପ୍ରଶ୍ନ ଅଛି, ନାରୀ ବାରି ବାରି ନୋହିଲେ ତହିଁ ଘଡ଼ିଏ ଯାଏ, ହାସ କୁମୁଦ ନେତ୍ର ମୀନ ମୁଖ କମଳ ପ୍ରାୟ, ଏହା ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରୁ ଆନୀତ? ଅପସନ୍ ଅଛି ଦଶମ ଛାନ୍ଦ, ଅଷ୍ଟମ ଛାନ୍ଦ, ନବମ ଛାନ୍ଦ, ଷଷ୍ଠ ଛାନ୍ଦ। ଉତ୍ତର ଷଷ୍ଠ ଛାନ୍ଦରୁ ଆନୀତ। ପରବର୍ତ୍ତୀ ପ୍ରଶ୍ନ ଅଛି, ବାମକର କପୋଳ ତଳ କେନ୍ଦୁ ପଲ୍ଲବେ ଥୁଆ କି ଫୁଲ କମଳ, ଏହି ପଦଟି ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରୁ ଆନୀତ? ଅପସନ୍ ଅଛି 22 ଛାନ୍ଦ, 11 ଛାନ୍ଦ, 32 ଛାନ୍ଦ, 16 ଛାନ୍ଦ। ଏହାର ସଠିକ୍ ଉତ୍ତର 11 ଛାନ୍ଦରୁ ଗୃହୀତ। ପରବର୍ତ୍ତୀ ପ୍ରଶ୍ନ ଅଛି, ଉଦର କମଳ ପଲାଶ ନାଭି ଜଳ ଭଉଁରୀ, କର କୋକାନଦ ସୁବାହୁ ଯହିଁ ମୃଣାଳ ସରି, ଏହି ପଦଟି ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରୁ ଆନୀତ? ଅପସନ୍ ଅଛି ଦଶମ ଛାନ୍ଦ, ଅଷ୍ଟମ ଛାନ୍ଦ, ନବମ ଛାନ୍ଦ, ଷଷ୍ଠ ଛାନ୍ଦ। ଏହାର ଉତ୍ତର ଷଷ୍ଠ ଛାନ୍ଦରୁ ଆନୀତ। ପରବର୍ତ୍ତୀ ପ୍ରଶ୍ନ ଅଛି, ନାସା ମଧ୍ୟ ଓଷ୍ଠ ନିନ୍ଦେ ତରୁଣ ହରିକି ଅପବାଦ ଅପସରି ଲକ୍ଷ୍ୟ ସେ ନାରିକି ଯେ, ଲାବଣ୍ୟବତୀ କାବ୍ୟର ଉକ୍ତ ପଦଟିରେ କବି କାହାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି? ଅପସନ୍ ଅଛି ବାଞ୍ଛାବତୀ, ରସଲେଖା, ମୌନାବତୀ, ଇଚ୍ଛାବତୀ। ଉତ୍ତର ବାଞ୍ଛାବତୀ। ପରବର୍ତ୍ତୀ ପ୍ରଶ୍ନ ଅଛି, ଲଲାଟ ଲପନ ଚାନ୍ଦ ଦରପଣ ଚିକୁର ଚାମର ଯହିଁରେ, ତରଙ୍ଗ କୁରଙ୍ଗ ନୟନ ତୁରଙ୍ଗ କିରଣ କରଇ ତହିଁରେ, ଉକ୍ତ ପଦଟି ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରୁ ଗୃହୀତ? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର ପଞ୍ଚମ ଛାନ୍ଦରୁ ଗୃହୀତ। ପରବର୍ତ୍ତୀ ପ୍ରଶ୍ନ ଅଛି, ଲାବଣ୍ୟବତୀ କାବ୍ୟ କେତେ ପଦ ବିଶିଷ୍ଟ ବୋଲି କବି କହିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଉତ୍ତର 2361 ପଦ ବିଶିଷ୍ଟ ବୋଲି ଲାବଣ୍ୟବତୀ କାବ୍ୟ କବି ଉପେନ୍ଦ୍ର ଭଞ୍ଜ କହିଛନ୍ତି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.